ସମୁଦ୍ର ମଝିରେ ଯଦି ବିପଦ ମାଡ଼ିଆସେ ମୃତ୍ୟୁ ସୁନିଶ୍ଚିତ ହେଲେ ବେଳେବେଳେ ବଡ଼ ବଡ଼ ବିପଦ ମଧ୍ୟ କିଛି କ୍ଷତି କରିପାରେ ନା ଯାହାର ବଞ୍ଚିବାର ଥିବ ତାକୁ ମୃତ୍ୟୁ ବା କେମିତି ଛୁଇଁବ ସମୁଦ୍ର ମଝିରେ ବୋଟ୍ରେ ମଜା ନେଉଥିଲେ ହେଲେ ଅଚାନକ ମାଡ଼ିଆସିଲା ବିପଦ ତିମି ମୁହଁରେ ପଡ଼ିଗଲା ବୋଟ୍ ବିଶାଳକାୟ ତିମି ସାମ୍ନାରେ ଜୀବନ ବଞ୍ଚାଇବା ଅସମ୍ଭବ ପ୍ରାୟ ହେଲେ ଏଠି ତିମି ମୁହଁରୁ ଜୀବନ ଧରି ଫେରିଲେ ସମୁଦ୍ରରେ ମଜା ନେଉଥିବା ଏହି ଲୋକମାନେ ଦେଖନ୍ତୁ ଏହି ଦୃଶ୍ୟ ଅଚାନକ ତିମି କେମିତି ଏକ ବୋଟ୍ ଉପରେ ଆକ୍ରମଣ କରୁଛି ବୋଟ୍ ଓଲଟି ଯିବା ଉପରେ ହେଲେ ଭାଗ୍ୟବଶତଃ କିଛି ବଡ଼ ଅଘଟଣ ଘଟିନି ତିମିର ଆକ୍ରମଣରେ ଚାରିଜଣ ଆହତ ହୋଇଛନ୍ତି ସତ ହେଲେ ସମସ୍ତଙ୍କ ଜୀବନ ବର୍ତ୍ତି ଯାଇଛି ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏହାକୁ ଲୋକେ ଖୁବ୍ ସେୟାର ମଧ୍ୟ କରୁଛନ୍ତି ବ୍ୟୁରୋ ରିପୋର୍ଟ ଓଡ଼ିଶା ରିପୋର୍ଟର।